ଓଡ଼ିଶାର ସମସ୍ତ ଯାତ୍ରା କଳାକାର, ସକ୍ଷମ ମଞ୍ଚ କଳାକାରମାନଙ୍କୁ ମୁଁ ଭକ୍ତିଭରା ପ୍ରଣାମ ଜଣାଇବି। ମୁଁ ନିଶା ମହାରଣା ଏହି କଳା ଜଗତରେ ମୁଁ ନିଜକୁ ପ୍ରତିଷ୍ଠିତ କରିଛି ଏବଂ ଯେଉଁ ମାଧ୍ୟମ ମୁଁ ଆପଣେଇଥିଲି ତାହା ଯଥା ଦୁଷ୍ଟତା ଭରା ଥିଲା। ଏଥିପାଇଁ ମୁଁ ବହୁତ ଗାଳି ଶୁଣିଛି, ବହୁତ ନିନ୍ଦା ଶୁଣିଛି, ମୁଁ ବହୁତ ପ୍ରଶଂସା ମଧ୍ୟ ଶୁଣିଛି। ସବୁ ପରେ ବି ମୁଁ ଗୋଟେ ଓଡ଼ିଶାର ପିଲା, ଜଗନ୍ନାଥ ଧାମ, ମୁଁ ଓଡ଼ିଆ ସଂସ୍କୃତିରେ ବଢ଼ିଛି। ମୁଁ ଶପଥ କରି କହୁଛି କି ମୁଁ କୌଣସି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବିନି କି ଅଶ୍ଳୀଳ ଭାଷା ପ୍ରୟୋଗ କରିବିନି। କାହିଁକି ନା ପୂର୍ବରୁ ଯେଉଁ ଘଟଣା ଘଟି ଯାଇଛି ତାହା ମଧ୍ୟ ବାପି ଭାଇ, ଦୟା ଭାଇଙ୍କୁ କ୍ଷମା ପ୍ରାର୍ଥନା କରିବି। ଗୋଟେ ସାନ ଭଉଣୀ, ସାନ ଝିଅ ହିସାବରେ ମୋତେ କ୍ଷମା କରିଦେବେ। ଯଥା ଯାତ୍ରାର ଗୁରୁଜନ ମାନେ, ଯାତ୍ରାର ସଭାପତି ଦୈତାରୀ ନନା ଆଉ ଯାତ୍ରାର ସମ୍ପାଦକ ହୀରାଲାଲ ସାର୍ଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଯେ ଯାତ୍ରାର ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି, ସୁବାସ ଭାଇ, ଗୌରୀ ଭାଇ, ହୁର୍ସି ଭାଇ, ବିନୋଦ ଭାଇ, ଯାହା ମଧ୍ୟ ନିୟମ କରିବେ ତା ମୁଁ ମାନିବାକୁ ବାଧ୍ୟ। ଏତିକି ନିବେଦନ କରୁଛି। ମୁଁ ଜଗନ୍ନାଥ ପାଖରେ ଶପଥ କରି କହୁଛି। ମୁଁ